ବୈଜ୍ଞାନିକ ମାନେ ଜାଣିପାରନ୍ତି ନାହିଁ ଏହି ମନ୍ଦିର ରହସ୍ୟ ବିଷୟରେ। ଆଜି ଆମେ କହିବୁ ଏମିତି ଏକ ରହସ୍ୟ ମନ୍ଦିର ବିଷୟରେ ଯାହା ଆଗରେ ବଡ଼ ବଡ଼ ଇଣ୍ଟରନେଟ୍ ମାନେ ହାର ମାନିଛନ୍ତି। କେରଳରେ ଥିବା ଭଗବାନ ବିଷ୍ଣୁଙ୍କ ଏହି ମନ୍ଦିର କୌଣସି ଆଶ୍ଚର୍ଯ୍ୟ ଠାରୁ କମ୍ ନୁହେଁ। ବହୁତ ବୈଜ୍ଞାନିକ ଏମିତିକି ଭାରତ ସରକାର ଏହି ମନ୍ଦିର ରହସ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ସେଥିରେ ସଫଳ ହୋଇପାରିନାହାନ୍ତି। ପ୍ରତ୍ୟେକ ହିନ୍ଦୁ ଏବଂ ଏହି ମନ୍ଦିର ବିଷୟରେ ଜାଣିବା ନିହାତି ଦରକାର। ଭାରତର ଆପଣଙ୍କୁ ପ୍ରାଚୀନ ବହୁ ପ୍ରାଚୀନ ବଡ଼ ବଡ଼ ମନ୍ଦିର ଦେଖିବାକୁ ମିଳିଯିବ। ଏମିତି ମଧ୍ୟରେ ବହୁ ମନ୍ଦିର ଏବେ ବୈଜ୍ଞାନିକ ରହସ୍ୟ ଠାରୁ ବହୁତ ଦୂରରେ। ଏହି ମନ୍ଦିର ସବୁ ଭାରତର ପୁରାତନ ବୈଜ୍ଞାନିକ ଜ୍ୱେଲର୍ସ ଉଦାହରଣ। ଆମେ ଏହି ଏମିତି ଏକ ମନ୍ଦିର ବିଷୟରେ ଜାଣିମୁ ଯାହାର ରହସ୍ୟ ବୈଜ୍ଞାନିକ ମାନେ ଜାଣିପାରନ୍ତି ନାହିଁ। ଏହି ମନ୍ଦିର ହେଉଛି ପଦ୍ମନାଭୀ ସ୍ୱାମୀ ମନ୍ଦିର, ଯାହାକି କେରଳରେ ଅବସ୍ଥିତ। ଭଗବାନ ବିଷ୍ଣୁଙ୍କ ସମେତ ଏହି ମନ୍ଦିର ଯେତିକି ଆକର୍ଷଣୀୟ ସେମିତି ରହସ୍ୟମୟ। ଏହି ମନ୍ଦିର ତଳଭାଗ ଥିବା କିଛି ଘର ବହୁ ଦିନ ଆଗରେ ଚର୍ଚ୍ଚାର ବିଷୟ ରହିଆସିଛି ଓ ମାଟି ତଳେ ଥିବା ଘରଗୁଡ଼ିକ ଖୋଲିବା ପାଇଁ 1931 ମସିହା ଚେଷ୍ଟା କରାଯାଇଥିଲା। 1931 ମସିହା ଜଣେ ଇଂରେଜଙ୍କ ଦ୍ୱାରା ଖୋଲାଯାଇଥିବା ଗୋଟିଏ ବହିର ନାମ ଥିଲା ଟ୍ରାଭେଙ୍କର ଏହି ଗାଇଡ଼ବୁକ୍ ଫର୍ ଭିଜିଟର୍, ଯେଉଁଥିରେ ସେହି ଇଂରେଜରେ ଲେଖିଛନ୍ତି କି ଯେତେବେଳେ ଇଂରେଜମାନେ ପଦ୍ମନାଭୀ ସ୍ୱାମୀ ମନ୍ଦିର ଖୋଲିବା ପାଇଁ ଚେଷ୍ଟା କଲେ, ସେତେବେଳେ ଏହି ଘରକୁ ଏକା ସାଙ୍ଗରେ ବହୁତ ଗୁଡ଼ିଏ ବିଷଧର ସାପ ବାହାରିଥିଲେ, ଯାହାଦ୍ୱାରା ଇଂରେଜମାନେ ସେ ଘରକୁ ଖୋଲିପାରିନାହିଁ। ଓ ଯେଉଁ ଇଂରେଜମାନେ ସେହି ଘରକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କ ରାତିରେ ବିଭିନ୍ନ ରହସ୍ୟମୟ ସ୍ୱପ୍ନ ଦେଖାଯାଇଥିଲା। ଏହା ଇଂରେଜ ପରେ ସରକାର ସେହି ଘରକୁ ଖୋଲିବା ପାଇଁ ସମସ୍ତ ଚେଷ୍ଟା ବନ୍ଦ କରିଥିଲେ। ଆହୁରି ଅନେକ ପୁସ୍ତକ ମଧ୍ୟ ଏହି ମନ୍ଦିର ରହସ୍ୟ ଘର ବିଷୟ ବର୍ଣ୍ଣନା କରାଯାଇଛି। ଏହାପରେ 2011 ମସିହା ସୁପ୍ରିମକୋର୍ଟ ଆଦେଶ ଗୋଟିଏ ଟିମ୍ ଗଠନ କରାଗଲା। ଏହି ରହସ୍ୟମୟ ଘରକୁ ଖୋଲିବା ପାଇଁ ବିଭିନ୍ନ ଇଣ୍ଟୋମାଇନ୍ଙ୍କ ଦ୍ୱାରା ଗଠିତ ଏହି ଟିମ୍ ମନ୍ଦିର ତଳକୁ 8 ଦେଇ ବଡ଼ ବଡ଼ ଘର ଠାବ କରିଥିଲେ। ଏହି ମନ୍ଦିର ମଧ୍ୟରେ ଘରକୁ ଛାଟି ବାଙ୍କି ସମସ୍ତ ଘରକୁ ଖୋଲାଯାଇ ପାରିଥିଲା ଓ ତା ମଧ୍ୟରେ ସୁନା ଭର୍ତ୍ତି ଅଳଙ୍କାର, ହୀରା ଅଳଙ୍କାର ଭଳି ଦାମୀ ଜିନିଷ ମିଳିବା, ଯାହାର ମୂଲ୍ୟ ପାଖାପାଖି 3 ଲକ୍ଷ କୋଟି ଟଙ୍କା। କିନ୍ତୁ ଗୋଟିଏ ଘରକୁ ଯାହାର କବାଟର ସାପର ଚିହ୍ନ ଥିଲା ତାକୁ ଖୋଲିବା ପାରିଲେ ନାହିଁ, କାରଣ ସେମାନଙ୍କ ଯେତେବେଳେ ତାର ଗୋଟିଏ କବାଟକୁ ଭାଙ୍ଗିଥାନ୍ତି ପୁଣି ଏକ କବାଟ ସାମ୍ନାରେ ଆସୁଥିଲା। ସେହି ରିସର୍ଚ୍ଚ କରିବା ପାଇଁ ବଡ଼ ବଡ଼ ସାଧୁଙ୍କ ପାଖରେ ଗଲେ ଓ ସେମାନେ ପାଖରେ ଯାହା ତଥ୍ୟ ମିଳିଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ସେମିତି କହିଲେ କି ଏ ଘରରେ କବାଟ ନାଗ ବନ୍ଧନ ନାମକ ଏକ ମନ୍ତ୍ର ବନ୍ଦ କରାଯାଇଛି ଓ ଏହି ମନ୍ତ୍ର ଜାଣିବା ପାଇଁ ସିଦ୍ଧି ପୁରୁଷ ହେଲେ ହିଁ କବାଟକୁ ଖୋଲାଯାଇପାରିବ। 1931 ମସିହା ଆଜି ପର୍ଯ୍ୟନ୍ତ ଏହି ଘରକୁ ଖୋଲିବା ପାଇଁ ପାରିନାହାନ୍ତି। ପ୍ରତ୍ୟେକ ଏହି ମନ୍ଦିର ଭିତରେ କ'ଣ ଅଛି ଆଜି ପର୍ଯ୍ୟନ୍ତ ରହସ୍ୟ ଘେରାଇ ରହିଛି। ସମସ୍ତ ମନରେ ଥିବା ଏହି ପ୍ରଶ୍ନ ଉତ୍ତର ପର୍ଯ୍ୟନ୍ତ ମିଳିନାହିଁ। ସାଙ୍ଗମାନଙ୍କୁ ଆଶା କରିଥିଲେ ଆମର ଏହି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭୁଲିବେ ନାହିଁ। ଦୈନନ୍ଦିନ ଘଟୁଥିବା ଆମର ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମର ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।